ରାଗ କି ଅଭିମାନ। ସହରର ବ୍ୟସ୍ତବହୁଳ ଜୀବନ ଭିତରେ ସାହୁବାବୁ ଆଉ ତାଙ୍କ ସ୍ତ୍ରୀ ଥିଲେ ସହରୀ ଲୋକଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ ଦୁଇଜଣ। ସାହୁବାବୁ ଥିଲେ ଜଣେ ସରକାରୀ କର୍ମଚାରୀ ଏବଂ ତାଙ୍କ ସ୍ତ୍ରୀ ଥିଲେ ଜଣେ ସୁଗୃହିଣୀ। ଦୁଇଜଣଙ୍କ ମଧ୍ୟରେ ଥିଲା ନିବିଡ଼ ଭଲ ପାଇବା। ସାହୁବାବୁ ଥିଲେ ଜଣେ କର୍ମତତ୍ପର ଲୋକ। ତାଙ୍କ ସ୍ତ୍ରୀଙ୍କ ସ୍ୱଭାବ ଥିଲା ଛୋଟ ପିଲା ଭଳି। ଛୋଟ ଛୋଟ କଥାରେ ରାଗି ଯାଉଥିଲେ। ସେଇଟା ତାଙ୍କର ରାଗ ନଥିଲା ତ ଥିଲା ଅଭିମାନ। ବାପ ଘରେ ସିଏ ଥିଲେ ଅଲିଅଳି ଝିଅ। ଘରର କିଛି ବି କାମ ଜାଣିନଥିଲେ ସାହୁବାବୁଙ୍କ ସ୍ତ୍ରୀ। ଏବେ 6 ମାସ ହେଇଛି ତାଙ୍କ ବାହାଘରକୁ। ସ୍ୱାମୀଙ୍କ ଚାକିରି କ୍ଷେତ୍ର ଗାଁ ଠାରୁ ବହୁତ ଦୂର ହୋଇଥିବାରୁ ଦୁଇଜଣ ସହରରେ ରହନ୍ତି। ଘରର ସବୁ କାମ ଏବେ ସାହୁବାବୁଙ୍କ ସ୍ତ୍ରୀଙ୍କ ଉପରେ। ରୋଷେଇବାସ ତ ଏଇ 6 ମାସ ଭିତରେ ଟିକେ ଟିକେ ଜାଣିଲେଣି, ହେଲେ ଏକୁଟିଆ ସବୁ କାମ କରିବାର ବହୁତ ଚିଡ଼ିଚିଡ଼ିଆ ହୋଇଯାଆନ୍ତି। ଯେଉଁ ଝିଅ ବାପ ଘରେ ହାତରେ ଖାଉନଥିଲା ସିଏ ବା କେମିତି ଏତେ କାମ କଲେ ନ ରାଗିବ। ତଥାପି ତାଙ୍କ ଭଲ ପାଇବା ଆଗରେ ଏ କାମ ସବୁ ହାରି ଯାଉଥିଲା ସତେ ଯେପରି। ଦିନକର ଘଟଣା। ସାହୁବାବୁ ଅଫିସ ବାହାରୁଥିଲା ଠିକ୍